ମୁହଁ ବୁଲାଇଲେଣି ପ୍ରମିଳା। ନବୀନ ପାଣ୍ଡିଆନଙ୍କୁ ନାକରେ ପିଆଇଲେ ପାଣି। ପଦ ନ ମିଳିଲେ ଛାଡ଼ିପାରନ୍ତି ଦଳ। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ନେଇ ଏବେ ଖୁବ୍ ଚର୍ଚ୍ଚା। ଶାସକ ଦଳରେ ଥିବାବେଳେ ବିରୋଧୀଙ୍କୁ କଡ଼ା ମନ୍ତବ୍ୟ ଦେଉଥିଲେ, ଆଉ ବିରୋଧୀ ହେବା ପରେ ବି ଶାଣିତ ଆକ୍ରମଣ କରୁଛନ୍ତି। ତେଣୁ ଦଳରେ ତାଙ୍କର ଦବଦବା ରହିଛି। ତେବେ ଏହାରି ଭିତରେ ପ୍ରମିଳା ମଲ୍ଲିକଙ୍କୁ ନବୀନ ବଡ଼ ଦାୟିତ୍ୱ ଦେଇପାରନ୍ତି ବୋଲି ଆଶା କରାଯାଉଛି। ବିଜେଡିର ସାଂଗଠନିକ ନିର୍ବାଚନ ସରିଥିବା ବେଳେ ଏବେ ବି ମହିଳା ସଭାପତି ପଦରେ ମୋହର ବାଜିବା ବାକି ଅଛି। ବର୍ତ୍ତମାନ ଦଳର ମହିଳା ସଭାପତି ଦାୟିତ୍ୱ ସ୍ନେହାଙ୍ଗିନ ଛୁରିଆ ତୁଲାଉଛନ୍ତି। କିନ୍ତୁ ଦଳର ନବକଳେବର ହୋଇଥିବା ବେଳେ ଏହି ପଦ ପାଇଁ ନବୀନ ଆଉ କାହାକୁ ଦାୟିତ୍ୱ ଦେଇପାରନ୍ତି ବୋଲି ସମ୍ଭାବନା ରହିଛି। ଏହି ରେସ୍ରେ କିଏ ରହିଛନ୍ତି ଓ ସେମାନଙ୍କ ମଧ୍ୟରୁ ନବୀନ କାହାକୁ ଭରସା କରିବେ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ତେବେ ସଭାପତି ରେସ୍ରେ ଯେଉଁ ନାଁଗୁଡ଼ିକ ସାମ୍ନାକୁ ଆସିଛି, ସେଥିରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନାଁ ଖୁବ୍ ଚର୍ଚ୍ଚାରେ ରହିଛି। କାରଣ ପ୍ରମିଳା ଗୋଟିଏ ଆସନରୁ ବାରମ୍ବାର ନିର୍ବାଚନ ଜିତିବା ସହ ନିଜର ସାମର୍ଥ୍ୟର ପରିଚୟ ଦେଇଛନ୍ତି। ଏହାସହ ନବୀନ ମଧ୍ୟ ପ୍ରମିଳାଙ୍କୁ ବଡ଼ ବଡ଼ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି, ଯାହାକୁ ସେ ସୁଚାରୁ ରୂପେ ତୁଲାଇଛନ୍ତି ମଧ୍ୟ। ବର୍ତ୍ତମାନ ପ୍ରମିଳା ଦଳର ମୁଖ୍ୟ ସଚେତକ ପଦରେ ଅଛନ୍ତି। ଏହାସହ ରାଜନୀତିକ ବ୍ୟାପାର କମିଟିର ସଦସ୍ୟ ବି ଅଛନ୍ତି। ଦଳର ବିଧାୟିକା ଥିବା ସହ ଦଳ ସରକାରରେ ଥିବା ସମୟରେ ଏକାଧିକ ଥର ମନ୍ତ୍ରୀ ଭାବେ କାମ କରିଛନ୍ତି ପ୍ରମିଳା। କେବଳ ସେତିକି ନୁହେଁ, ଏହା ପୂର୍ବରୁ ମହିଳା କାର୍ଯ୍ୟଭାର ତୁଲାଇ ଆସିଛନ୍ତି। ତେଣୁ ବିଜେଡିର ଫାୟାର ବ୍ରାଣ୍ଡ ନେତ୍ରୀ ଭାବେ ପରିଚିତ ପ୍ରମିଳା ମଲ୍ଲିକଙ୍କୁ ନବୀନ ପୁଣି ଥରେ ସେହି ପଦରେ ରଖିପାରନ୍ତି ବୋଲି ଆଶା ବଢ଼ି ବଢ଼ି ଚାଲିଛି। କିନ୍ତୁ ସବୁବେଳେ ସରପ୍ରାଇଜ କାର୍ଡ ଖେଳୁଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ପଦ ପାଇଁ ସରପ୍ରାଇଜ କାର୍ଡ ନ ଖେଳିବେ ବୋଲି ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। Bureau news, Timtima.com।